ବାରବାଟରେ ଯୋଉ ମାଉସୀ ମାନେ ଆସିଥିଲେ ତ ମାଉସୀ ମାନଙ୍କ ପାଇଁ ପଦେ। କିଏ କହୁଛି ଏଠି ଧନିଆ ଖେଳିବ ଧନିଆ। କିଏ କହିଲାଣି ଏଠି ଫୁଟବଲ ଖେଳ ହବ ତ କିଏ କହିଲାଣି ଏଠି ହକି ଖେଳ ହବ। ଆଉ କିଏ କହୁଛି ଦାଦା ପୁଅ ସୂର୍ୟା ଖେଳିବ ଆଉ କିଏ କହୁଛି ଭାଇମାନେ ଖେଳିବ। ଭାଇମାନେ ଏଠି ଖେଳିବେ। ମତେ ଲାଗୁଛି ଏଠି ବୋଧେ ରୋହିତ ଶର୍ମା କି ମାକ୍ରମର ଭଉଣୀ ପଳେଇ ଆସିଛି ଟିକେଟ କାଟିବାକୁ। ଆସିଥିବ ସବୁ ପରେ ଟିକେଟ ଯୋଉମାନେ କାଟିଲେ 6,000 7,000 10,000 15,000 ଯାହା ବି ଦେଇକି କାଟିଲା ପରେ ତାଙ୍କ ପାଇଁ ବସିବା ଆରେଞ୍ଜମେଣ୍ଟ ସେମାନେ ଭାବିଥିଲେ ଆମେ ଗୋଟେ ଗଦି ଫଦି ଚେୟାରରେ ବସିବୁ ଆଉ। ଆରେଞ୍ଜମେଣ୍ଟ କ'ଣ ସେଇ 10 ଟଙ୍କିଆ 15 ଟଙ୍କିଆ ଚେୟାର ସବୁ ଭଡ଼ାରେ ଆଇଛି ସେଇଥିରେ ବସିବ। ବସିକି ଦେଖା ତ ହବନି ଭଲସେ କାରଣ ନେଟ୍ ଟଙ୍ଗେଇ ଦେଇଛନ୍ତି। କ'ଣ ଦେଖିବ ବାଧ୍ୟ ହେଇକି ତମାନେ ହଟଷ୍ଟାରରେ ଦେଖିବ। ତ ତା ଅପେକ୍ଷା ସେଇ 6,000 ଘରେ ଗୋଟେ ହୁଇଲ ଚେୟାର ନେଇ ଆସ, ବସିବ କୁରକୁରି ଖାଇବ ବିନ୍ଦାସରେ ହଟଷ୍ଟାରରେ ଖେଳ ଦେଖିବ। କ'ଣ ଠିକ୍ କହିଲା ନାହିଁ? ତାହେଲେ ମୋତେ ଗୋଟେ କଥା କୁହନ୍ତୁ, ଯିଏ ଟିକେଟ କାଟିଛି ସେ ଲାଭ ରହିଲା ନା ଯିଏ ଟିକେଟ କାଟିନି ସେ ଲାଭ ରହିଲା? କମେଣ୍ଟ କରି ଜଣେଇବାକୁ ଅନୁରୋଧ।